नमस्कार ओडिशा प्राइम बुलेटिन को स्वागत करुचि मु बापी खबर आरंभ करबा बड़ खबर दिन देह पहरे विभत्स हत्याकांड विवाहर तीन दिन पूर्व युवक को मारणास्त्र रे हाणी हत्या कले दुर्बृत्त दिन दुईपर खोर्धा बोलगढ़ गोपालपुर नुआसाही गाँ दाण्डे युवक को विभत्स भाव हत्या कर दुर्बृत्त गाँ दाण्डे युवक को गोड़ाई गोड़ाई धारवास्त्र हाणवा पर हत्याकारी एवं फेरार हो जाए मृतक और गाड़ी गाँ दाण्डे पठाई एने खबर पाई घटनास्थल में बेगुनिया पुलिस पहुंची घटनार अधिक अनुधान कर तेरे सूचना मुताबक आज दिन 12:30 नुआसाही चिन्मय साहु जाऊथिबा बेले तांकु गाँ दाण्डे हत्या कर मृत चिन्मय आसंता 21 तारीख में बहुत होता तेरे हत्याकांडर कारण कौन तापर्यंत स्पष्ट होना आज सकाटा बेले सी मो पाखे मत टा 200 मागिला मुझे कहली बापा ब्याग रू नहीं था टा 200 आणिक घर आई मो पाखर आईला काठ मिस्त्री की देला गाड़ी टी नहीं सी जा दिल भितर मुझे बस मत आसिक बाहर गोटे पुटे नाती हम कहला माँ हापी आपी तो आना किए हाणी दे किए हाणी मुझे कह मुझे मुझे गला बेलू तो मत भिड़ी आईले कह देखिपर घटना बेले के घटी तो मुझे देखनी टोटाली आप घर फ्रंट रही हाँ मो घर सामने रही तो मुझे घर को आसती खाया दाण कपड़ा आउ दे मो स्त्री भात दे मो सी खाऊ कि जानी मो स्त्री आसला लुगापटा बाहर करके थोब बोली सी जो देखी गोटे गाड़ी पड़ी गोटे लोकटे पड़ जा मत हाला कर डाकी मुझ शुंकुटी हाथ दौड़ी आसती आगे मोर हत्याकारी आग गिरफ दरकार दुई भाई जाक गोटे जड़े नुह दुई जन जाक गिरफ दरकार तापर आउ अन्य अवस्था जाकर भाई निरंजन साहू नरोत्तम साहू से कौन कारण पूर्व शत्रु पूर्व शत्रुता अच्छी आज आम देवली ग्राम नुआसाही साई भितर गोटे अति मर्मंतुत मर्डर केस हो जाए जो थे चिन्मय साहू को अति जघन्य भाव जहाँ आलिगेसन कर निरंजन साहू बोले जो भाई है जो कि हाणी देखते तदंत चलित हो फेरवा दुखद घटना को पुलवामा जम्मू काश्मीर में पुणी चारिजन जवान शहीद होती गत गुरुवार आतंकवादी आत्मघाती आक्रमण में 40 जन सीआरपीएफ जवान शहीद होता बेले गत राति एक एनकाउंटर में प्राण हर चारिजन जवान शहीद मध्य जन मेजर भी अच्छा घटना जन साधारण नागरिक प्राण हर शहीद होता जवान मैंने 55 राष्ट्रीय राइफल शहीद होता मेजर का ना डीएस डांडियाल अन्य माने हेले हेड कनेस्टेबल सेवाराम अजय कुमार और हरि सिंह आज जन जवान गुरुतर भाव आहत होती ना गुलजार महम्मद श्रीनगर में चिकित्सापी श्रीनगर डाक्तरखाना भर्ती कर। नवीन पटनायक केतक जनकल्याण कार्यक्रम मध्य पिठा कार्यक्रम आउ एक कार्यक्रम राज्य सरकार अनेक योजना लोक मेरे पहुँचवाई और अवगत कराइवाई पिठा कार्यक्रम मूल उद्देश्य सरकार योजना को सुफल करने आज बलांगीर जिला पुईतला ब्लक बहलपदर ग्राम पंचायत में सरपंच मिनती विषय समिति सभ्य क्याफुल महाकुर योगदान एक पिठा कार्यक्रम अनुषित हो एथे नायब सरपंच प्रमोद विशी पंचायत अधिकारी नीलाम पटनायक माधुरी पंडा सर्जन बारिक प्रमुख उपस्थित थे। बलांगीर जिला गुड़बला ब्लक आंचलिक डुमाल परिषद धनपुर चक आनुकूल्य आंचलिक महासभा अनुषित गुरेक प्रधान सभापत गुड़बला ब्लक अंतर्गत बड़ तरकमुंडा माँ माहेश्वरी मंदिर प्रांगण में अनुषित सभा में जिला सभापति लंबोदर महाकर मुख्य अतिथि भाव जोग देते धनपुर चक संपादक चकानंद कंप स्वागत भाषण देते सामाजिक संगठन को सुदृढ़ करने युवक सामिल करने सामिल करने वक्ता मैंने मतव्यक्त करते निशा निशा निवारण और नारी शिक्षा उपर गुरुतारोप कर भंडार पोखरी ब्लक बारिकपुर तोड़ंगा ग्राम पंचायत में पिठा कार्यक्रम अनुषित हो कार्यक्रम में महिला और शिशु कल्याण मंत्री प्रफुल्ल सामल और बंध बीडीओ स्थानीय सरपंच उपस्थित रही प्रथम पुलवामा शहीद होता जवानों पर 5 मिनट नीरव प्रार्थना कर पिठा कार्यक्रम आरंभ करते राशन कार्ड हिताधिकारी एलईडी बल्ब प्रदान करूतन भत्ता कार्यक्रम अनुषित करने नवीन पटनायक गुणगान पुलवामा आतंकवादी आक्रमण में 40 जवान शहीद होगा घटनार प्रतिवाद करने जवान मान श्रद्धाजलि जनवा उद्देश्य
ଆଜି ଦେଶବ୍ୟାପୀ ବ୍ୟବସାୟୀମାନଙ୍କ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଅଖିଳ ଭାରତୀୟ ବ୍ୟବସାୟ ସଂଘ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାରେ ଓଡ଼ିଶାର ବିଭିନ୍ନ ବ୍ୟବସାୟ ସଂଗଠନଗୁଡ଼ିକ ସାମିଲ ହୋଇଛନ୍ତି। ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦୋକାନ ବଜାର ଏବଂ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଅପରାହ୍ନ 4 ପର୍ଯ୍ୟନ୍ତ କୌଣସି ଦୋକାନ ବଜାର ଖୋଲିବ ନାହିଁ ବୋଲି ସଂଗଠନଗୁଡ଼ିକ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଔଷଧ ଦୋକାନଗୁଡ଼ିକ ଖୋଲା ରହିବ ବୋଲି ସୂଚନା ମିଳିଛି। ସେହିଭଳି ବେଗୁନିଆ ବଲଗଡ଼, ରାଜସୁନାଖଳା, ପିଚୁକୁଳି ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ବ୍ୟବସାୟୀମାନେ ଏକତ୍ର ହୋଇ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ଦୋକାନ ବଜାର ବନ୍ଦ ରଖିଛନ୍ତି। ସକାଳୁ ସକାଳୁ ବେଗୁନିଆ ବଲଗଡ଼ରେ ମଧ୍ୟ ଅଧିକାଂଶ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ବନ୍ଦ ରହିଥିବା ଦେଖାଦେଇଛି। ସରକାର ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଓ ବିଜୁ ପକ୍କା ଗୃହ ଯୋଗାଇ ଦେଉଥିବା କହୁଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ମଣ୍ଡବିଲି ଗାଁର ଅସହାୟ ଦୁଦିପରିଆଙ୍କ ଭଲ ଘରଟିଏ ମଧ୍ୟ ନାହିଁ। ଏବେ ଭଙ୍ଗା ଦଦରା ଘରେ ବହୁ ଦୁଃଖ କଷ୍ଟରେ ଆଉ ଭୋକ ଉପବାସରେ ସେ ଦିନ କାଟୁଛନ୍ତି। ହେଲେ ଦୁଦିପରିଆଙ୍କ ସମସ୍ୟା ପ୍ରତି ପ୍ରଶାସନର ନିଘା ନାହିଁ। ଦେଖିବା ରିପୋର୍ଟରୁ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକରୁ 20 କିଲୋମିଟର ଦୂରତାରେ ରହିଛି କଲାକୋଟ ଗ୍ରାମ ପଞ୍ଚାୟତର ମଣ୍ଡବିଲି ଗାଁ। ଏହି ମେଣ୍ଡବିଲି ଗାଁରେ ଦୁଦିପରିଆଙ୍କ ନାମକ ଜଣେ ଅସହାୟ ବୁଢ଼ୀ ମା ବହୁତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଦୁଦିପରିଆଙ୍କ ପରିବାର କହିଲେ ସେ ଜଣେ ଗତ 10 ବର୍ଷ ତଳେ ତାଙ୍କ ସ୍ୱାମୀ ଦୁଆରୁ ପରିହା ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ତାଙ୍କର ବିୟୋଗ ଘଟିଥିଲା। ତାଙ୍କର ଜଣେ ମାତ୍ର ଝିଅ ଭାଗ୍ୟବତୀ ପରିହା ମଧ୍ୟ ଦୀର୍ଘ ଦିନ ହେଲା କୁଆଡ଼େ ନିଖୋଜ ହୋଇ ଘରକୁ ଫେରିନଥିବା ବେଳେ ଏବେ ଦୁଦିପରିଆ ଏକ ଭଙ୍ଗା ଦତରା ଘରେ ବହୁ ଦୁଃଖ କଷ୍ଟରେ ଭୋକ ଉପବାସରେ ଦିନ କାଟୁଛନ୍ତି। ତେବେ ସରକାରୀ ଯୋଜନାରେ ଦୁଦିପରିଆଙ୍କୁ ଘରଟିଏ ମଧ୍ୟ ମିଳିନାହିଁ। ଏପରିକି ରାସନ କାର୍ଡ଼ ଖଣ୍ଡେ ନଥିବା ବେଳେ ମାସକୁ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 300 ଟଙ୍କା ମିଳିଥିବାରୁ ଦୁଦିପରିଆଙ୍କୁ ଚଳିବା ବହୁ କଷ୍ଟକର ହୋଇ ପଡ଼ୁଛନ୍ତି। ଏ ସମ୍ପର୍କରେ ଦୁଦିପରିଆ ବହୁବାର ସରକାରୀ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଗୁହାରୀକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ମନେ ବୁଢା ବୁଢ଼ୀ ଲୋକ ନି ଶେଖା ନି ପୁତ୍ରୀ ଲୋକ ମନେ ସେମାନେ ନିକେ ଘର ପେବାର କଥା ହେ। ସରକାର କିଛି ବି ନି କରବାରି ମନକେ କାର୍ଡ ଗୋଟେ ବି ନି ମିଲବା କି ଘର ଗୋଟେ ବି ନି ମିଲବା। 300 ଟଙ୍କା ମାତ୍ର ଦଉଛେ ସେଥି ମନେ କେନ୍ତା କରି ଚଲବେ। ବୁଢା ବୁଢ଼ୀ ଲୋକ ଖାଇବାକେ ମୁଠେ କି ନି ମିଲୁଛେ। ଆର୍ ଭୋଟର ଯେ ଲିଷ୍ଟ ଆଜି ବୋଲୁଛେ ଆର୍ କାର୍ଡ ମଙ୍କର କେନ୍ତା ବୁଢା ବୁଢ଼ୀ ଲିଷ୍ଟ ନେଇ ବୋଲିକରି କହୁଛେ। ତେବେ ଏହି ଅସହାୟ ଦୁଦିପରିଆଙ୍କ ସମସ୍ୟାକୁ ନେଇ ଆମେ କଲାକୋଟ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ସରଜମିନ୍ ତଦନ୍ତ କରି ଅସହାୟ ଦୁଦିପରିଆଙ୍କୁ ରାସନ କାର୍ଡ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଯୋଗାଇ ଦେବାକୁ ନୂଆପଡ଼ା ଜିଲ୍ଲାପାଳ ଓ ବୋର୍ଡିଂ ବିଡିଓଙ୍କୁ ଅନୁରୋଧ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆରୁ ଇ ମା ବହିନ୍କେ ଖୁବ୍ ଅବସ୍ଥା ହେଇଯାଇଛ ତ ଆଜ୍ଞା, ଏତ୍କି ଲେଖା ପତର କରି ଦେଖୁଛ ଘର ଖଣେ ଆସ ବୋଲି କରି କେବେ ବି ଘର ନି ଆସୁଛେ। ଖୁବ୍ ଅବସ୍ଥା ହେଇଯାଇଛ ତାର ନିକେ ଭୁତି କଟା କରି କରି ଖୁଉଛ ତ ଆଜ୍ଞା, କେବେ ବି ତାକେ ଭାତା ଗୁଟେକ ନି ମିଲେ କି ଚଉଲ କାର୍ଡ଼ ଗୁଟେକ ବି ମିଲେନି। ଭାତା ମିଲୁଛେ ନା ଚଉଲ କାର୍ଡ଼ ନି ମିଲବାର ନୂଆପଡ଼ା ଜିଲ୍ଲା ବୋଡ଼େନରୁ ମେଘନାଥ ନାୟକଙ୍କ ରିପୋର୍ଟ ହେଲାଇନ୍ ଓଡ଼ିଶା। ବଲଗଡ଼ ବ୍ଲକ ବାକୁସ୍ଥିତ ତାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ଶିବରାତ୍ରି ଉପଲକ୍ଷେ ରବିବାର 20ତମ ନୀଳାଞ୍ଚଳ ଭକ୍ତ ସମ୍ମିଳନୀ ଓ ଶିବ ତତ୍ତ୍ୱ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଜଣାଣ ଜପ ଧ୍ୟାନ ଆଦି କାର୍ଯ୍ୟକ୍ରମ ପୂର୍ବାହ୍ନ 11 ପର୍ଯ୍ୟନ୍ତ ଚାଲିଥିଲା। ପରେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଟିକାତଳସ୍ଥିତ ଶ୍ରୀ ରାମକୃଷ୍ଣ ସେବାଶ୍ରମର ଅଧ୍ୟକ୍ଷ ସ୍ୱାମୀ ଭାଗବତୀ ନନ୍ଦୀପୁର ପୌରୋହିତକାରୀ ମହାଶିବରାତ୍ରିର କଳ୍ପତରୁ ଭଗବାନ ଶିବ ଶୀର୍ଷକ ଆଲୋଚନା କରାଯାଇଥିଲା। ଭୁବନେଶ୍ୱର ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀର ସମ୍ପାଦକ ଗଣେଶ ପଣ୍ଡା ଭକ୍ତର ଭାବରେ ବନ୍ଧା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶୀର୍ଷକ ପ୍ରବଚନ ଦେଇଥିଲେ। ଆରତୀକର ଶ୍ରୀକ୍ଷେତ୍ରରେ ହରିହର ଉପାସନା ଶୀର୍ଷକ ତତ୍ତ୍ୱ ପ୍ରକାଶ କରିଥିଲେ।
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ 40ରୁ ଅଧିକ ଯବାନ ଶହୀଦ ହେବା ଘଟଣାକୁ ନିନ୍ଦା କରି ସର୍ବଭାରତୀୟ ବ୍ୟବସାୟ ସଂଘ ପକ୍ଷରୁ ଦେଶବ୍ୟାପୀ ବନ୍ଦ ପାଳନ କରାଯାଉଥିବା ବେଳେ ଏହାକୁ ସମର୍ଥନ ଜଣାଇ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ରହୁଥିବା ବିଭିନ୍ନ ବ୍ୟବସାୟିକ ସଂଗଠନ ତରଫରୁ ମଧ୍ୟ ଏଠାରେ ଥିବା ଦୋକାନ ବଜାରଗୁଡ଼ିକ ବନ୍ଦ ରଖାଯାଇଛି। ଏହି ଘଟଣାକୁ ତୀବ୍ର ନିନ୍ଦା କରି ଶହୀଦ ଯବାନଙ୍କ ପ୍ରତି ସମ୍ମାନ ଜଣାଇ ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ଲକ ବ୍ୟବସାୟୀଙ୍କ ସଂଗଠନ ମଧ୍ୟରୁ ଆହ୍ୱାନ ଦେଇଥିବା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଯାଏଁ ଏହି ବନ୍ଦ ପାଳନ କରାଯିବ। ଆଜି ସକାଳୁ ବ୍ୟବସାୟୀମାନେ ଏକାଠି ହୋଇ ଗାନ୍ଧୀ ଛକ ନିକଟରେ ଏକ ଶୋଭାଯାତ୍ରାରେ ବାହାରି ଦୋକାନଗୁଡ଼ିକ ବନ୍ଦ କରିବା ସହ ସରକାର ପାକିସ୍ତାନ ବିରୁଦ୍ଧରେ ଅର୍ଥନୈତିକ ହେଉ କିମ୍ବା ଅନ୍ୟ କୌଣସି ପ୍ରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବା କ୍ଷେତ୍ରରେ ବ୍ୟବସାୟୀ ସଂଘ ସମସ୍ତ ପ୍ରକାର ସହଯୋଗ ଏବଂ ଯେଉଁଭଳି ବି ତ୍ୟାଗ ସ୍ୱୀକାର କରିବାକୁ ପଡ଼େ ତାହା କରିବେ ବୋଲି ଜଣାଇଛନ୍ତି। ବ୍ୟବସାୟୀମାନେ ପାକିସ୍ତାନ ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେବା ପରେ ଭାରତ ମାତା କି ଜୟ କହିବା ସହ ଶହୀଦ ଅମର ରହେ ସ୍ଲୋଗାନ ଦେଇଥିଲେ। କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କର ଯେଉଁ ବର୍ବରୋଚିତ କାଣ୍ଡରେ ଆମ ଭାରତୀୟ ସେନାର 44 ଜଣ ଅଧିକାରୀ ମୃତାହତ ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ସାରା ଦେଶରେ ଆଜି ବ୍ୟବସାୟିକ ସଂଗଠନ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ବନ୍ଦର ଡାକରା ଦେଇଛି, ସେଥିରେ ଆମ ହରିଚନ୍ଦନପୁର ବି ବାଦ ପଡ଼ିନି ଏବଂ ହରିଚନ୍ଦନପୁର ସମସ୍ତ ବ୍ୟବସାୟୀ ଦୋକାନ ଆଜି ଆପଣମାନେ ଦେଖୁଥିବେ ସ୍ୱତଃପ୍ରୋତ ଭାବରେ ସମସ୍ତେ ବନ୍ଦ କରି ସଫଳ କରିଛନ୍ତି। ସେଥିପାଇଁ ଏଇ ଯେଉଁ ଦୁର୍ଘଟଣା ହୋଇଛି ସେଥିପାଇଁ ଆମେ ସମସ୍ତେ ଆଜି ଦୁଃଖିତ ଏବଂ ମର୍ମାହତ। ଏ ଯେଉଁ ଆତଙ୍କବାଦୀ ଆକ୍ରମଣରେ ଆମର ଭାରତବର୍ଷର ଯେଉଁ ସେନାବାହିନୀର 42 ଜଣ ମୃତ୍ୟୁବରଣ କଲେ, ସେଥିପାଇଁ ସାରା ଭାରତବର୍ଷରେ ଯେଉଁ ଆକ୍ରୋଶର ପ୍ରତିବାଦ ଉଠିଛି ସେଇଥିକି ଆମେ ବ୍ୟବସାୟ ସଂଘ ତରଫରୁ ଆଜି ସମର୍ଥନ କରିକି ସାରା ଭାରତର ଯେଉଁ ବନ୍ଦ ଡାକରା ଦିଆହେଇଛି, ହରିଚନ୍ଦନପୁର ବ୍ଲକ ତରଫରୁ ମଧ୍ୟ ସବୁ ବ୍ୟବସାୟୀ ସଂଘ ଏକଜୁଟ ହେଇ ବନ୍ଦକୁ ସମର୍ଥନ କରିଛନ୍ତି ଏବଂ ଆମର ଯେଉଁ ମୃତାହତ ହୋଇଛନ୍ତି ସେନାବାହିନୀ ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରାଯାଉଛି ଏବଂ ଏହାର ଦୃଢ଼ ଜବାବ ନେବା ପାଇଁ ଆମେ ଭାରତର ପ୍ରଧାନମନ୍ତ୍ରୀ ଏବଂ ସବୁ ଦଳ ମତ ନିର୍ବିଶେଷରେ ଆମେ ଦାବି କରୁଛୁ ଏହାର ଉଚିତ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଶାରେ ଆମେ ଦାବି କରୁଛୁ। ସେପରି ଜମ୍ମୁ କାଶ୍ମୀରରେ ଗତ ଗୁରୁବାର ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତି ଆଜି ସନ୍ଧ୍ୟାରେ ଜୁନାଗଡ଼ର ପୁରୁଣା ବସ୍ଷ୍ଟାଣ୍ଡରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଲଙ୍କେଶ୍ୱରୀ ମନ୍ଦିର ପାଖକୁ ଆସି ନୂଆ ବସ୍ଷ୍ଟାଣ୍ଡରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜୁନାଗଡ଼ର ବହୁ ବୁଦ୍ଧିଜୀବୀ ଯୋଗଦାନ ଦେବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ନିରବ ପ୍ରାର୍ଥନା କରିଥିଲେ। ସେପରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକଠାରେ ବିଜୁ ଜନତା ଦଳର ମିଳନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ଜୁନାଗଡ଼ସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ ବିଜୁ ଜନତା ଦଳର ମିଳନ ସମାବେଶ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜୁନାଗଡ଼ର ସମାଜସେବୀ ବିଶ୍ୱନାଥ କର, ନର୍ଲା ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷା ଏବଂ ଜୁନାଗଡ଼ ଗୋଲାମୁଣ୍ଡାର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ଏହି ମିଳନ ସମାବେଶରେ ବିଜେଡ଼ିରେ ଯୋଗଦାନ ଦେଇଥିଲେ। ଏହି ସମାବେଶରେ ବିଜେଡ଼ି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆଦିତ୍ୟ ନନ୍ଦ ପ୍ରବୋଧ ରଥ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ଏବଂ ହିତାଧିକାରୀ କିପରି ସମସ୍ତ ଦରକାରୀ ଯୋଜନାରେ ସମ୍ପୂର୍ଣ୍ଣ ଫାଇଦା ପାଇପାରିବେ ତାହାକୁ ନେଇ ରାଜ୍ୟ ସରକାର ପିଠା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଶେଷ ହେବା ପରେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେବପୁର ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ସରପଞ୍ଚ ଶ୍ରୀଯୁକ୍ତ ଭୁକୁଲ ବାଗଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏଥିରେ ବିଡିଓ ଗୋପାଳକୃଷ୍ଣ ମିଶ୍ର ଯୋଗଦେଇ ସାଧାରଣ ଲୋକ ବିଭିନ୍ନ ସରକାରୀ ଯୋଜନାରେ କିପରି ଫାଇଦା ପାଇପାରିବେ ସେନେଇ ଲୋକମାନଙ୍କୁ ବିଶେଷ ଭାବରେ ବୁଝାଇଥିଲେ। ଅନ୍ୟପକ୍ଷରେ ପିଓ ଉମାଶଙ୍କର ସାହୁ, ବିଏଡ୍ ଲବୁଳୁ, ପ୍ରଦୀପ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଜି ପିଠା ପ୍ରୋଗ୍ରାମ ଓଡ଼ିଶା ସରକାର ଯୋଜନା, ଓଡ଼ିଶା ସରକାର ଆଜି ତାଙ୍କର ଯେଉଁ ଯୋଜନା ସବୁ ବାହାର କରିଛନ୍ତି ସେ ଯୋଜନାର ବିକାଶ ପାଇଁ ଆଜି ପିଠା ପ୍ରୋଗ୍ରାମ ପଞ୍ଚାୟତରେ ହେଇଛି। ଲୋକଙ୍କୁ ଅବଗତ କରାଇବା ପାଇଁ ଲୋକ ସଚେତନ ହେବେ ଏବଂ ସରକାରଙ୍କର ଯେଉଁ ଯୋଜନା ଆସିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସମସ୍ତଙ୍କୁ ଆଜି ଉପଲବ୍ଧି କରାଗଲା ଏବଂ ବହୁ ସଂଖ୍ୟାରେ ଆଜି ଆସି ଏ ପିଠା ପ୍ରୋଗ୍ରାମର ଦେବପୁର ଗ୍ରାମ ପଞ୍ଚାୟତର ଆଜି ସମସ୍ତେ ସଫଳ ପାଇବେ କି ପ୍ରୋତ୍ସାହନ ଆମ ରାଜ୍ୟ ସରକାରଙ୍କ ସେ ବିଷୟରେ ବି ଆଲୋଚନା ହେଉଛି। ଏଲ୍ ଇ ଡ଼ି ଆଉ ଯିଏ ଭତ୍ତା ପାଇନାହାନ୍ତି ସେମାନେ ଭତ୍ତା ସେମାନଙ୍କୁ ପ୍ରଦାନ ବି କରାଯାଉଛି। ତାର ଆଗରୁ ବି ଆମେ ଏ ପଞ୍ଚାୟତରେ 2ଟା ପିଠା ପ୍ରୋଗ୍ରାମ କରିସାରିଛୁ। ଏଇଟା ଫେବୃଆରୀ ମାସର ଲାଷ୍ଟ ପିଠା ପ୍ରୋଗ୍ରାମ ଆଉ ସରକାର ଏଇଟା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ କରୁଛନ୍।
ଯାର ଦ୍ୱାରା ଆମର ସରକାରଙ୍କର ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ବିଭିନ୍ନ ପ୍ରକାର ଅଛି ସେ ଯୋଜନା ବାବଦରେ ଲୋକମାନଙ୍କୁ ସଚେତନ କରାବାରଟା ଆର୍ ସେ ଯୋଜନାରେ ଯାହା ମାନେ ଫାଇଦା ଅଛି ସେ ଫାଇଦାକେ ଲୋକମାନେ କେନ୍ତାକରି ସୁଚାରୁ ରୂପେ ନେଇପାରିବେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସିଠାରେ ଚାଲିଥିଲା କାଳିଆ ରଥ। ଓଡ଼ିଶା ସରକାରଙ୍କ ଦ୍ୱାରା କାଳିଆ ଯୋଜନାରେ କେମିତି ଭୂମିହୀନ ଓ କୃଷିମାନେ ଉପକୃତ ହେବେ ଏନେଇ ଏଲ୍ଇଡି ମାଧ୍ୟମରେ ଦର୍ଶାଯାଇଥିଲା। କୃଷିମାନଙ୍କୁ କାଳିଆ ଯୋଜନାରେ ପ୍ରଶ୍ନ ପଚରା ଯାଇଥିଲା, ଯେଉଁଥିରେ କୃଷିମାନେ ଏହାର ଉତ୍ତର ଦେଇଥିଲେ। ସେମାନଙ୍କୁ ଗୋଟିଏ ଗୋଟିଏ କାଳିଆ ଗାମୁଛା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେସିଙ୍ଗା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ କାଳିଆ ଯୋଜନା କ'ଣ ସମସ୍ତ କୃଷିମାନଙ୍କୁ ଅବଗତ କରାଯାଉଛି। ଆମକୁ ଓଡ଼ିଶା ସରକାରଙ୍କ ଦ୍ୱାରା ତାଲିମ ପ୍ରାପ୍ତ ହୋଇକି ଆମେ ଭୁବନେଶ୍ୱରରୁ ଆସିଛୁ। ପ୍ରତି ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆମେ କେସିଙ୍ଗା ବ୍ଲକର ପ୍ରତି ଜିପିରେ ଆମର କାଳିଆ ଯୋଜନା ବିଷୟରେ ଆୱାରନେସ୍ କରିବା ପାଇଁ ଆସିଛୁ। ଆମେ କାଳିଆ ଯୋଜନା କ'ଣ, କାଳିଆ ଯୋଜନାରେ କେଉଁମାନେ ଉପଯୁକ୍ତ ହୋଇପାରିବେ ସେମାନଙ୍କ ମଧ୍ୟରେ ଏଲ୍ଇଡି ଭ୍ୟାନ୍ ମାଧ୍ୟମରେ ଆମେ ଲୋକମାନେ କୃଷିମାନଙ୍କୁ ସଚେତନ କରୁଛୁ କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନା ମାନେ ଆମର କାଳିଆ ଯୋଜନା ଯେମିତି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, ଆମର ପ୍ରତି କୃଷିକୁ 25,000 ଟଙ୍କା ମିଳିବ, ଭାଗ ଚାଷୀକୁ 12,500 ଟଙ୍କା ମିଳିବ, ଏହି ବିଷୟରେ ସବୁ କିଛି କରିବା ପାଇଁ ଏଲ୍ଇଡି ଭ୍ୟାନ୍ ମାଧ୍ୟମରେ ଆମେ ଆୱାରନେସ୍ କରୁଛୁ। ମୁଁ ଗୋଟେ ବଲ୍ସି ଗ୍ରାମର ଆଉ ଭୁବନେଶ୍ୱରରୁ ଆସିଥିଲେ ଭାଇମାନେ ଆମ କାଳିଆ ଯୋଜନା ବିଷୟରେ ଟିଭି ମାଧ୍ୟମରେ ସବୁ କିଛି ବୁଝାଇଲେ ଆଉ କହିଲେ ଏବଂ ଆଉ ଚାଷୀମାନଙ୍କୁ ପଚାରିଲେ 5ଟା କୋଶ୍ଚିନ୍, ଯେଉଁମାନେ ଗୋଟେ ଉତ୍ତର ଦେଇପାରିବେ ସେମାନଙ୍କୁ ଗୋଟେ ଗାମୁଛା ମିଳିବ ବୋଲି କହିଲେ। ଆଉ ଆମେ 5 ଜଣ ଚାଷୀ ଗୋଟେ ଗୋଟେ ଏନ୍ସର୍ ଦେଲୁ, ଦେଲା ପରେ ଆମକୁ ଗୋଟେ ଗୋଟେ ଗାମୁଛା ଦେଇଛନ୍ତି। ଆଉ କାଳିଆ ଯୋଜନା ପାଇଁ ଆମେ ବହୁତ ଖୁସି ଆଉ ବହୁତ ସମୃଦ୍ଧି ଆମର। କଳାହାଣ୍ଡି ଜିଲ୍ଲା ନଲା ଗ୍ରାମଠାରେ ଗତ 15/2/2019 ଦିନ ଜାମ୍ମୁ ପୁଲୱାମାଠାରେ ଆତଙ୍କବାଦୀ ଦ୍ୱାରା ଭାରତୀୟ ଯବାନମାନଙ୍କର ଏକ ଗାଡ଼ିକୁ ଆତ୍ମଘାତୀ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଏଥିରେ 42 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହାକୁ ନେଇ ସାରା ଦେଶ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ କରାଯାଉ ବୋଲି ସ୍ୱର ଉତ୍ତୋଳନ କରିଥିଲେ। ଏହି ଶହୀଦ ଦିବସରେ ନଲାର ଯୁବପିଢ଼ି, ବଣିକ ସଂଘ ଏବଂ ଶତାଧିକ ଦେଶପ୍ରେମୀ ସାମିଲ ହୋଇ ଶହୀଦ ଦିବସ ପାଳନ କରିଥିଲେ। ଏକ ମୋର୍ଚ୍ଚା ନଲା କଲେଜ ଛକଠାରେ ବାହାରି ନଲା ପଞ୍ଚାୟତ ସମିତିଠାରେ ଯବାନମାନଙ୍କ ପାଇଁ ଅଶ୍ରୁଳ ବିଦାୟ ଦେଇଥିଲେ। ଏହି ଶହୀଦ ଦିବସରେ ବଣିକ ସଂଘର ସଭାପତି ରାଜେଶ ଅଗ୍ରୱାଲ, ନଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚିରଞ୍ଜୀବ ଗୌଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ବିଜେପି ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ଆଉ ତାଙ୍କଠୁ ଜାଣିବା ଯେ ଏହି ସପ୍ତାହ ଶହୀଦ ସପ୍ତାହ କିପରି ପାଳନ କରାଯାଉଛି, କ'ଣ ପାଇଁ ପାଳନ କରାଯାଉଛି, ତାଙ୍କଠୁ କିଛି ତଥ୍ୟ ବୁଝିବା ପାଇଁ। ସାର୍, ଆଜି ଶହୀଦ ସପ୍ତାହ ପାଳନ କରାଯାଉଛି, ଆପଣଙ୍କର କିଭଳିଆ ପରିସ୍ଥିତି ଆପଣ କରିବାକୁ ଚାହୁଁଛନ୍ତି, ପାକିସ୍ତାନକୁ କିଭଳିଆ ସବକ ଶିଖାଇବା ପାଇଁ ଆପଣଙ୍କ କମିଟି ଆପଣଙ୍କ ବଣିକ ସଂଘ ଆହ୍ୱାନ ଦେଉଛି? ସର୍ବପ୍ରଥମ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବି, ଆଜି ନର୍ଲା ବଣିକ ସଂଘ ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି ଏଇଟା ଗୋଟେ ବରିଷ୍ଠ ପଦକ୍ଷେପ ଦେଶର ଲାଗି। ଆଜି ଆମର 42 ଜଣ ବର୍ତ୍ତମାନ ମାର୍ଚ୍ଚ କରି ବର୍ତ୍ତମାନ ଆମେ ସେଟା ପାଳନ କରୁଛୁ। କେବଳ ମାତ୍ର ଏତିକି ଜଣେଇ ଦେବାକୁ ଚାହୁଁ ଯେ ଆଜି ପାକିସ୍ତାନ ଯେଉଁ ବର୍ବର କାମ କଣ୍ଡିଛି, ସେଇ ବର୍ବର କାମ ଲାଗି ପାକିସ୍ତାନକୁ ଯେତେ ଦଣ୍ଡ ଦିଆଯିବ କମ୍ ଅଛି। ମୋଦି ଏତାର ଉଚିତ ଜବାବ ଦିଅ, ଉଚିତ ଜବାବ ନେବା କାଜେ ମୁଁ ଗୋଟେ ନାରା ଲଗାଉଛେ, ପାକିସ୍ତାନ ମୁର୍ଦ୍ଦାବାଦ, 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 ପାକିସ୍ତାନ ମୁର୍ଦ୍ଦାବାଦ, ମୁର୍ଦ୍ଦାବାଦ, ମୁର୍ଦ୍ଦାବାଦ। ଯବାନଙ୍କୁ ସ୍ମୃତି ଉଦ୍ଦେଶ୍ୟରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଓ ଗରତପୁର ବ୍ଲକର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ କୁଶ ପୁତଳିକା ଦାହ କରାଯାଇଛି। ମର୍ଷାଘାଇ ଅଞ୍ଚଳରେ ବ୍ୟବସାୟ ସଂଘ ଆଜି ସକାଳ ମର୍ଷାଘାଇ, ଅଙ୍ଗୁଳାଇ, ହଜାରୀ, ସିଲିପୁର, କାନପୁର, କେନାଲ ବ୍ରିଜ୍ ସମେତ ବ୍ୟବସାୟୀ ମହାସଂଘ ଆହ୍ୱାନରେ ସମସ୍ତ ଦୋକାନ ବଜାର 12 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ବ୍ୟବସାୟୀମାନେ ଏହି ବନ୍ଦ ପାଳନ କରିଛନ୍ତି, କିନ୍ତୁ ଆଜି ସକାଳୁ ହଜାରୀ ଛକଠାରେ ବ୍ୟବସାୟୀ ସଂଘ ତରଫରୁ ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଭାରତବର୍ଷରେ ଯେଉଁ ଶହୀଦ ହୋଇଗଲେ 44 ଜଣ, ପୁଣି ଆଜି ବି 4 ଜଣ ଗତକାଲି ରାତିରେ ଚିକିତ୍ସିତ ହେଉଥିବା 4 ଜଣ ବି ଦେହାନ୍ତ ହୋଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ସାରା ଭାରତବର୍ଷ ବ୍ୟବସାୟୀ ସଂଘ ଯେଉଁ ଡାକରା ଦେଇଛି ତାର ତାଙ୍କୁ ମାନି ଓଡ଼ିଶା ବ୍ୟବସାୟୀ ସଂଘ ବା ପଟ୍ଟାମୁଣ୍ଡେଇ ବ୍ୟବସାୟୀ ସଂଘ, କଲେଜ ରୋଡ଼ ବ୍ୟବସାୟୀ ସଂଘ ତରଫରୁ ଆମେ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ ଦୋକାନ ବଜାର ବନ୍ଦ ରଖିଛୁ। ଦେଶ ଗୋଟେ ଅରାଜକତା ଆତଙ୍କବାଦୀ ବା ଅରାଜକତା ଚଲାଇଛନ୍ତି, ତାର ଦୃଢ଼ ପ୍ରତିବାଦରେ ଆଜି ଏଇଠୁ ପଟ୍ଟାମୁଣ୍ଡେଇ କଲେଜ ରୋଡ଼ରୁ ମଧ୍ୟ ବାର୍ତ୍ତା ଦେବାକୁ ଚାହୁଁଛୁ, ସାରା ଭାରତବର୍ଷରେ ଏ ବାର୍ତ୍ତା ପହଞ୍ଚୁ, ସମସ୍ତେ ସଚେତନ ନାଗରିକ ହୁଅନ୍ତୁ, ଆତଙ୍କବାଦୀ ବିରୁଦ୍ଧରେ ଆମେ ଦୃଢ଼ ସଂଗ୍ରାମ କେମିତି କାର୍ଯ୍ୟାନୁଷ୍ଠାନ ହେବ ତା ପ୍ରତି
କେନ୍ଦ୍ର ସରକାର ଯତ୍ନବାନ ହେବା ଦରକାର। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।